ଓଃ, ଯୋଉ ଭଳିଆ ଗରମ ହଉଛି ଶଳା ଆଉ ରହି ହବନି। ଏ ବାହାରେ ଆଉ ଯାଇକି ଠାକୁର ସାମାନ ଆଣିବନି। ହ୍ୟାଲୋ କୁଆ ଗଲୁ କିଲୋ ପାଣି ଟିକେ ଆଣିଲୁ। ଏ ଶଳା ମାଇକି ନହେଲେ ଶୁଣିବନି ନା ନିଜେ ଯାଇକି ପାଣି ପିଇବାକୁ ପଡିବ। ହ୍ୟାଲୋ ରାନ୍ଧି ତୁ ସେତେବେଳେ ଡାକୁଛି ଶଳା ଘଇଟାକୁ ପାଣି ଟିକେ ବୋଲି ତୁ ଜାଣିନୁ ମଣିଷ ଖରାରେ କୁଆଡେ ବୁଲିବ ଜାଣି ତତେ ସୁପା ଯାଉଛି ରେ। କଣ ହେଲା କିରେ ବଡ କିଆ କଣ ହେଲା ବାଡିଖିଆ ଦେଖୁନୁ କି ମୁଁ ଗୋଟେ କାମ କରିଛି ନିଜେ ଯାଇକି ପାଣି ଆଣିକି ପିଇଦେ ଅବକାର ଦିଏଟା କଣ ବଡ କିଏ କହୁଛୁ କିଲୋ ତ ବାଡିଖିଆ ଘଇଟାକୁ ପାଣି ଟିକେ ଦେବୁ ବୋଲି। ନାଇଁ ପୂଜାଟା ହେଲା ପରେ ହଉନି ଆଜି ବଡ କିଆ ଛାଡିବନି ଉଠିଲ ନାନୀ